ଛୋଟ ବୟସରୁ ଆନ୍ତର୍ଜାତିକ ସ୍ତରରେ ଦଶ ଜଣଙ୍କ ଭିତରେ ସେ ସ୍ଥାନ ଗ୍ରହଣ କରିଛନ୍ତି। ଅନ୍ଲାଇନ୍ରେ ଆବାକାସ ଚମ୍ପିଅନସିପ୍ରେ 6 ମିନିଟ୍ 8 ସେକେଣ୍ଡରେ 100ଟି ପ୍ରଶ୍ନର ଉତ୍ତର ଦେଇ ସେ ଜିଲ୍ଲାକୁ କାହିଁକି ଆମେ କହିବା ଏ ଅଞ୍ଚଳରେ ଗୌରବ ଆଣିଛନ୍ତି। ଆମେ ଅଛୁ ସେମିଳିଗୁଡ଼ା ସହରରେ। ତ ଆମ ସହ ଅଛନ୍ତି ଜଣେ କୁନି ପ୍ରତିଭା, ତାଙ୍କ ସହ କଥା ହେବା। କୁନି ପ୍ରତିଭା କିପରି ଭାବେ ସେ ଏଇ ଏକ୍ଜାମକୁ ହେଲା? ଆଉ ଦୀପନିତା ପ୍ରଥମେ କହିବେ ଆପଣ କେଉଁଠି ପଢ଼ୁଛନ୍ତି? ବିଏସ୍ ବିଦ୍ୟାଳୟ ସୁନାଓଡ଼ା। କେତେ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି? ଷ୍ଟାଣ୍ଡାର୍ଡ଼ 5th। ଆଚ୍ଛା, ଏବେ ଯେଉଁ ଇଣ୍ଟରନ୍ୟାସନାଲ୍ ଆବାକାସ ଚମ୍ପିଅନସିପ୍ ଆବାକାସରେ ତୁମେ ଯେଉଁ କୃତିତ୍ୱ ହାସଲ କଲ, କେମିତି ଲାଗୁଛି? ପ୍ରଥମେ ମୋତେ ବହୁତ ଖୁସି ଲାଗୁଛି କି ହେଲେ ମୁଁ ବହୁତ ଯାଉ ପିଲା ଭିତରେ 4032 ଷ୍ଟୁଡ଼େଣ୍ଟସ୍ ଭିତରେ 7th ରାଙ୍କ ଆଣିଛି। ଆଉ ମୋ ପ୍ରାଇଜ୍ ବି ଆସିଛି ଯେଉଁଟାକି ଆସିନି ଏବେ ଯାଏଁ, ଯେଉଁଟା ବ୍ରହ୍ମପୁରରେ ଆମ ଟିଚର୍ ସାଙ୍ଗରେ ଅଛି। ଯେତେବେଳେ ତୁମେ ଇଣ୍ଟରନ୍ୟାସନାଲି ରାଙ୍କ ପାଇଲ, ପ୍ରଥମେ କିଏ ବେଶୀ ଖୁସି ହେଲା? ଆମ ଟିଚର୍ ଆଉ ପ୍ୟାରେଣ୍ଟସ୍। କେତେ ଖୁସି ହେଲେ? ବହୁତ ଖୁସି ହେଲେ, କାହିଁକି ହେଲେ ମୁଁ 7th ରାଙ୍କ ପାଇଛି 10ଟା ପିଲା ମଧ୍ୟରେ। ତ ବେଷ୍ଟେନ୍ଥରେ ମୁଁ 7th ରାଙ୍କ ଯେଉଁ ପାଇଛି, ତ ମୋ ଆଗରେ ଯେଉଁ ଆଉ 6 ଜଣ ପିଲା ଅଛନ୍ତି, ନେକ୍ସଟ ଟାଇମ୍ରେ ମୁଁ କାଟିବାକୁ ଚେଷ୍ଟା କରିବି। ଆଉ ମୋ ପ୍ୟାରେଣ୍ଟସ୍ ଆଉ ଟିଚର୍ ସେତିକି ଏକା ଚାହୁଁଛନ୍ତି। ଗୋଟେ କଥା ଦେଖିବ, ଯେତେବେଳେ ଏକ୍ଜାମ୍ ଆରମ୍ଭ ହେଲା, ଫିଲିଙ୍ଗସ୍ କେମିତି ଲାଗୁଥିଲା? କ'ଣ ଫିଲ୍ କରୁଥିଲ? ମାନେ ଡରୁଥିଲ କି କିପରି ପ୍ରିପେୟାର ହେଇଥିଲ? ମୁଁ ପ୍ରିପେୟାର ଭଲସେ ହେଇଥିଲି, ମୁଁ ଡର ଲାଗୁନଥିଲା, କିନ୍ତୁ ମୁଁ ବହୁତ କନଫିଡେନ୍ସ ଥିଲି। ଆଉ ମୁଁ ବେଶୀ ଖୁସି ଥିଲି କି ମୁଁ 100 ରୁ 100 ଆଣିବି, ବଟ୍ 3ଟା ରଙ୍ଗ ହେଲା ମୋର। ଆଉ 97 କ'ଣ ସବୁ ମାନେ କ୍ୱେଶ୍ଚିନ୍ ଆସୁଥିଲା? କେତେ ସମୟରେ ଓପେନ୍ କରୁଥିଲ? ନେଟ୍ ପ୍ରୋବ୍ଲେମ୍ ଥିଲା କି ନାହିଁ ସେ ସମୟରେ? ନାଇଁ, ନେଟ୍ ପ୍ରୋବ୍ଲେମ୍ ଟୋଟାଲ୍ ନଥିଲା। ନେଟ୍ ତ ଥିବାକୁ ବାଧ୍ୟ, ନହେଲେ ତ ଗୋଟଥର ହିଁ ଆଟେଣ୍ଡ ହେବ ସେ ଏକ୍ଜାମ୍, ଆଉ ଥରେ ଖୋଲିଲେ ଆଉ ଆଟେଣ୍ଡ ହେଇପାରିବନି। ତ ଗୋଟଥର ହିଁ ଆଟେଣ୍ଡ ହେବ, ତ କନ୍ସେନ୍ଟ୍ରେଟ୍ ହେଇକି ବସିଥିଲ ମାଇଣ୍ଡକୁ। କ'ଣ ସବୁ ମାନେ ଯେତେବେଳେ ଓପେନ୍ ହେଲା କେମିତି ଲାଗୁଥିଲା? କ'ଣ ଆସୁଛି, କେମିତି ଫିଲିଙ୍ଗସ୍ କେମିତି ଥିଲା? ଫିଲିଙ୍ଗସ୍ ମୁଁ ବହୁତ ଖୁସି ଥିଲି ଯେତେବେଳେ ଓପେନ୍ ହେଲା, ମୁଁ ସେତେବେଳେ ହିଁ ଷ୍ଟାର୍ଟ କରିଦେଇଥିଲି। ଆଉ 6 ମିନିଟ୍ ଆଉ 9 ସେକେଣ୍ଡସ୍ରେ ମୋର ଏଣ୍ଡ ହେଇଯାଇଛି, ଯେଉଁଟାକି 7 ମିନିଟ୍ରେ 100 କୋଶ୍ଚିନ୍ କରିବାର ଥିଲା। ଆଉ କେତେ ସେକେଣ୍ଡ ଥିଲା ଯେଉଁଟାକି ମୁଁ ଆଉ ସେତିକି ୟୁଜ୍ କରିନି। ବେସିକାଲି କୋଶ୍ଚିନ୍ ଗୁଡ଼ାକର କେମିତି ଥିଲା, ମାନେ କ'ଣ ସବୁ ଆସୁଥିଲା? ଟାଇପ୍ ଅଫ୍ କୋଶ୍ଚିନ୍? ଟାଇପ୍ ଅଫ୍ କୋଶ୍ଚିନ୍ ବୋଲେ 6ଟା ନମ୍ବର୍ସ ଥିଲା ଯେଉଁଟାକି ଆମକୁ ଆଡ୍ କରିବାର ଥିଲା। 6 to 8 to 9 ନମ୍ବର୍ସ ଥିଲା ଯେଉଁଟାକି ଆମକୁ ଆଡ୍ କରିବାର ଥିଲା, ଆଉ ତା'ର କରେକ୍ଟ ଆନ୍ସର୍ ଚୁଜ୍ କରିବାର ଥିଲା। ତ 7 ମିନିଟ୍ରେ 100 କୋଶ୍ଚିନ୍ ଦେବାର ଥିଲା ଆମକୁ, ଆଉ ମୁଁ 6 ମିନିଟ୍ 9 ସେକେଣ୍ଡରେ 100ଟା କୋଶ୍ଚିନ୍ ସେଟେଣ୍ଡ କରୁଛି, ଯାହାର 3ଟା ଭୁଲ ଅଛି ଆଉ 97ଟା କରେକ୍ଟ ଅଛି। କ'ଣ ସବୁ କୋଶ୍ଚିନ୍ ଆସୁଥିଲା ସେ ଭିତରେ ଭିତରେ, ମାନେ 100 କୋଶ୍ଚିନ୍ ଭିତରୁ ସବୁଯାକ କେମିତି ଥିଲା କୋଶ୍ଚିନ୍ର ଟାଇପ୍ ଅଫ୍ କୋଶ୍ଚିନ୍? ଟାଇପ୍ ଅଫ୍ କୋଶ୍ଚିନ୍ କେଉଁଟା 2 ଡିଜିଟ୍ର ଥିଲା ଆଉ କେଉଁଟା 1 ଡିଜିଟ୍ର ଥିଲା, ଆଉ ବେସିକାଲି ବେଶୀ ଯାକ କୋଶ୍ଚିନ୍ 1 ଡିଜିଟ୍ର ହିଁ ଥିଲା। କେମିତି ସବୁ ମାନେ କେତେ ସ୍ପିଡ଼ରେ ଆପଣ ମାନେ ଆନ୍ସର୍ କରୁଥିଲେ? ଗୋଟେ କୋଶ୍ଚିନ୍କୁ ମିନିମମ୍ 3 ସେକେଣ୍ଡ ଲାଗୁଥିଲା, 3 ସେକେଣ୍ଡରେ ମୁଁ ଆନ୍ସର୍ କରିଦେଉଥିଲି, ଆଉ ତା'ପରେ ନେକ୍ସଟ କୋଶ୍ଚିନ୍କୁ ଦେଇକି ନେକ୍ସଟ କରୁଥିଲି। ଯେତେବେଳେ ଏକ୍ଜାମ୍ ସରିଲା, ରାଙ୍କ 7 ହେଲା, ସେତେବେଳେ ମାନେ ସେପଟରୁ କ'ଣ ଫୋନ୍ ଆସିଲା ଇନଷ୍ଟିଚ୍ୟୁଟ୍ରୁ? ଇନଷ୍ଟିଚ୍ୟୁଟ୍ରୁ ବହୁତ ଜଣ କଲ୍ ଆସିଛି, ଯେଉଁଟାକି ମୋତେ କଂଗ୍ରାଚୁଲେସନ୍ସ ବେଶୀ ଜଣ ଜଣାଇଛନ୍ତି, ଆଉ ବହୁତ ଜଣ ଖୁସି ହେଇଛନ୍ତି କି ମୁଁ 7th ରାଙ୍କରେ ଆସିଛି ଇଣ୍ଟରନ୍ୟାସନାଲ ଆବାକାସ ପୋଜିସନ୍ରେ। ଫ୍ୟୁଚର୍ କ'ଣ କରିବ? ଫ୍ୟୁଚର୍ରେ IAS ଅଫିସର ହେବି। ତ ଏଇ ଆବାକାସ ଚମ୍ପିଅନସିପ୍ରେ ଆଉ ପାର୍ଟ କରିବ ନା ନାହିଁ? କରିବି। କେମିତି ପ୍ରିପାରେସନ୍ ହେଉଛି ଏବେ? ଏବେ ତାଠୁ ଆହୁରି ସ୍ପିଡ଼ ହେଇଛି, ଯେଉଁଟା ପ୍ରିପାରେସନ୍ ହେଇଛି ତାଠୁ ଆହୁରି ସ୍ପିଡ଼ ହେଇଛି, ଆଉ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ରେ ଟପ୍ 1ରେ ରହିବାକୁ। ତ ଫ୍ରେଣ୍ଡ ସର୍କିଲ୍ର ମାନେ କ'ଣ ରେସ୍ପନ୍ସ ଆସୁଛି ତୁମ ସାଙ୍ଗସାଥି? ସାଙ୍ଗସାଥି ମୋତେ ବହୁତ ଜଣ ଜଣାଇଛନ୍ତି, ଆମ ସାଙ୍ଗ ଯେତେବେଳେ ମୋର ହ୍ୱାଟ୍ସଆପ୍ ଚେକ୍ କଲେ, ତ ସେତେବେଳେ ମୋତେ ବହୁତ ଯାକ ସାଙ୍ଗ ମେସେଜ୍ ବି କରୁଛନ୍ତି କଂଗ୍ରାଚୁଲେସନ୍ସ, ଆଉ ବହୁତ ଜଣ କଲ୍ ବି କରୁଛନ୍ତି। ତ ବର୍ତ୍ତମାନ ଯେଉଁ ଚାଲିଛି ମ୍ୟାଥମେଟିକ୍ସଟାକୁ ଆପଣ କାହିଁକି ଗୁରୁତ୍ୱ ଦେଉଛନ୍ତି? ମ୍ୟାଥମେଟିକ୍ସ ବେଶୀ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ଯେଉଁଟାକି ଆମକୁ ଆଡ଼୍ କଲେ ଗୋଟେ ନ୍ୟୁ ନମ୍ବର ଆସେ, 2ଟା ନମ୍ବରକୁ ଆଡ଼୍ କଲେ ଆଉ ଗୋଟେ ନୂଆ ନମ୍ବର ଆସେ, ଯେଉଁଟାକି ମୋତେ ବେଶୀ ଇଣ୍ଟରେଷ୍ଟ ଲାଗୁଛି କି ସେଇଟା ଫନ୍ସ ବି ଥାଏ ତାହିଁରେ, ସେଥିପାଇଁ ମୋତେ ବେଶୀ ଇଣ୍ଟରେଷ୍ଟ ଅଛି ମ୍ୟାଥ୍ସରେ। ପାଠପଢ଼ା ପରେ ସ୍କୁଲର ହୋମୱାର୍କ କ'ଣ ସବୁ କର?
ତା ବାଦେ ବି ମୁଁ ପଢ଼େ, ହୋମୱାର୍କ କରିବି, କ୍ଲାସ୍ ୱାର୍କ ସବୁ କରିବି, ଆଉ ବହୁତ ପଢ଼ିବି ମୁଁ, ଯେଉଁଟାକି କ୍ଲାସ୍ ପରେ ବି ତାର ହୋମୱାର୍କ କରିବି ମୁଁ। ତାମାନେ ସବୁବେଳେ ପାଠ? ହଁ, ଖେଳୁଛି ବି। କ'ଣ କାହା ସାଙ୍ଗେ ଖେଳୁଛି? ଅନଲାଇନ୍ରେ ବି ଖେଳୁଛି କେବେ କେବେ, ଆଉ ଅଫଲାଇନ୍ରେ ମୁଁ ବାହାରେ ମାନେ ବାସ୍କେଟବଲ୍ସ ବି ଖେଳିଥାଉଛି। ଆମେ ଦେଖିବା ଛୋଟ ପିଲାମାନେ କିଏ ମ୍ୟୁଜିକ୍ ଇଣ୍ଟରେଷ୍ଟ ହୁଅନ୍ତି, ଯୋଗା ଇଣ୍ଟରେଷ୍ଟ ହୁଅନ୍ତି, କିମ୍ବା କେଶିଓ ବଜାଇବାରେ ଇଣ୍ଟରେଷ୍ଟ ହୁଅନ୍ତି, ଡଲ୍ ସହ ଖେଳିବା ପାଇଁଛନ୍ତି, ପର୍ଟିକୁଲାର ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ କ'ଣ ଅଛି? ମୁଁ ଷ୍ଟଡିରେ ହିଁ ଇଣ୍ଟରେଷ୍ଟ ଅଛି। ଏକ୍ଜାକ୍ଟଲି, ଆଉ ସ୍ପୋର୍ଟସ୍ ଆଥଲେଟିକ୍ସରେ ସେତେଟା ଗୁରୁତ୍ୱ ନାହିଁ ନା? ତ ଆଗାମୀ ଦିନରେ ଯଦି ଏଇ ଚମ୍ପିଅନସିପ୍ରେ 5 ମିନିଟ୍ ଭିତରେ 200 କୋଶ୍ଚିନ୍ ଆସେ, କେମିତି ପ୍ରିପେୟାର ହେବ? 5 ମିନିଟ୍ ଭିତରେ 200 କୋଶ୍ଚିନ୍ ଆସିବ ବୋଲେ ମୋର ମିନିମମ୍ 198 ତ କରେକ୍ଟ ହେଇଯିବ, ଆଉ 2ଟା ବୋଲେ ମୁଁ ଟ୍ରାଏ କରିବି ସବୁଯାକ କରେକ୍ଟ କରିବା ପାଇଁ, 5 ମିନିଟ୍ରେ 200ଟା କୋଶ୍ଚିନ୍ କରିବି। କଥାରେ ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍ ବିଦ୍ୟା ଦଦାତି ବିନୟମ୍। ଛୋଟ ବୟସ ହେଲେ କ'ଣ ହେଲା, କୁନି ପ୍ରତିଭାଟିଏ ହେଲେ ବି କ'ଣ ହେଲା, ଇଚ୍ଛା ଶକ୍ତି ଆଗରେ ସେ ପାହାଚ ପରେ ପାହାଚ ଅତିକ୍ରମ ନିଶ୍ଚିତ କରିବ, ଏ ଦୃଢ଼ତା ଅଛି। ସେମିଳିଗୁଡ଼ାରୁ ସୂର୍ଯ୍ୟ ନାରାୟଣ ପଣ୍ଡା, ଓଟିଭି।